ଆପଣ ଏକ୍ସେଲେଟରରେ ଯାଉଛନ୍ତି, ହଠାତ୍ ତାହା ଓଲଟା ଚାଲିବା ଆରମ୍ଭ କରିଦେବ, କ'ଣ କରିବେ ଆପଣ? ହଡ଼ବଡ଼ ହେଇଯିବେ, ଏଥିସହିତ ଅଘଟଣ ଘଟିବ ନିଶ୍ଚୟ। ଏମିତି ଏକ ଘଟଣା ମୁମ୍ବାଇର ଅନ୍ଧେରୀ ରେଲୱେ ଷ୍ଟେସନରେ ହୋଇଛି। ଆପଣ ଦେଖିପାରୁଥିବେ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲକୁ। ଷ୍ଟେସନରେ ଯାତ୍ରୀମାନେ ଯାଞ୍ଚ କରୁଛନ୍ତି, ଷ୍ଟେସନର ପ୍ଲାଟଫର୍ମ 3ରେ ଲାଗିଥିବା ଏକ୍ସେଲେଟର ହଠାତ୍ ଓଲଟା ଚାଲିବାରୁ ଲୋକେ ଆଗକୁ ଯିବେ କ'ଣ ପଛକୁ ଆସିଥିଲେ, ଏହାକୁ ନେଇ ଯାତ୍ରୀମାନେ ହଡ଼ବଡ଼ାଇ ଯାଇଥିଲେ। ଏଥିରେ ଜଣେ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଗତ 17 ତାରିଖ ସନ୍ଧ୍ୟା 6ଟାରେ ହୋଇଥିଲା ଏହି ଅଘଟଣ। ତେବେ କୌଣସି ବଡ଼ ଅଘଟଣ ହେବାରୁ ଏମର୍ଜେନ୍ସି ବଟନ୍ ଦାବି ଦେବାରୁ ଓଲଟା ଚାଲୁଥିବା ଏକ୍ସିଲେଟର ବନ୍ଦ ହୋଇଯାଇଥିଲା।